ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଜିର ତାଜା ପାଣିପାଗ ଖବର। ଯଦି ଆପଣ ଆମର ଚ୍ୟାନେଲକୁ ନୂତନ, ତେବେ ଦୟାକରି ଲାଇକ୍ ଓ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ସମସ୍ତ ଖବର ସବୁଠାରେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ପାଣିପାଗ ପୁରା ଅପଡେଟ୍। ଆଜି ଶୁକ୍ରବାର ଅପରାହ୍ନ 2ଟାରେ ଜାରି ହେଇଥିବା ସତର୍କତା ଅନୁଯାୟୀ ଆଗାମୀ 3 ଘଣ୍ଟା ମଧ୍ୟରେ ଆଠ ଜିଲ୍ଲାରେ ବଜ୍ରପାତ ଓ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା। ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ଝଡ଼ ବର୍ଷା, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ଏବଂ ହାଲୁକା ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତି ଖରାପ ହେବା ପାଇଁ ଏହି ଜିଲ୍ଲାଗୁଡ଼ିକର ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ପାଗ ଉପରେ କଡ଼ା ନଜର ରଖିବାକୁ ଆଇଏମଡି ପରାମର୍ଶ ଦେଇଛି। ଯଦି ବଜ୍ରପାତର ଗତି ତୀବ୍ର ହୁଏ, ବିଶେଷ କରି ବଜ୍ରପାତର ଆଶଙ୍କାରୁ ନିଜର ରକ୍ଷା କରିବା ପାଇଁ ବାସିନ୍ଦାମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରାଯାଇଛି।